ନମସ୍କାର ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା ଦିଗ୍ଦର୍ଶନ ବେହେରା ଜଗତସିଂହପୁର ଆସିଛି। ଏଇ ଭିଡ଼ିଓଟି ଫାସିଲିଟେଟ୍ କରୁଛି କି ଯେଉଁମାନେ ବିଏଡ୍ କରୁଛନ୍ତି ତ ସେମାନେ କେଉଁ ୟୁନିଭର୍ସିଟିରେ କରିବା ଦରକାର, ଆଉ କେଉଁ ୟୁନିଭର୍ସିଟି ସେମାନଙ୍କ ପାଇଁ ବେଷ୍ଟ ହେବ ତାଙ୍କର ଟିଚର୍ସିପ୍ ପାଇଁକା। ଆଉ ଯେତେବେଳେ ଆମେ ଭାବୁଛେ କି ଗୋଟେ ଭଲ ଟିଚର୍ ହେବା, ତ ସେ ଟିଚର୍ ହେବା ପାଇଁକା ଭଲ ମାନେ ଗୋଟେ ବିଏଡ଼୍ର କ୍ୱାଲିଫିକେସନ୍ ରହିବା ଦରକାର। ଗ୍ରାଜୁଏସନ୍ କରିସାରିଲା ପରେ ବିଏଡ଼୍ର କ୍ୱାଲିଫିକେସନ୍ ରହିବା ଦରକାର, ତ ବିଏଡ଼୍ ପାଇଁକା ଭଲ ୟୁନିଭର୍ସିଟି ବାଛିବା ଦରକାର। ତ ମୋ ଚଏସ୍ରେ କୁରୁକ୍ଷେତ୍ର ୟୁନିଭର୍ସିଟି ଇଜ୍ ଦ ବେଷ୍ଟ ୟୁନିଭର୍ସିଟି ଫର୍ ୟୋର୍ ବିଏଡ଼୍ କ୍ୟାରିୟର, କାହିଁକିନା କୁରୁକ୍ଷେତ୍ର ୟୁନିଭର୍ସିଟି ଇଣ୍ଡିଆର ଟପ୍ ଲେବୁଲ୍ରେ ଅଛି ୟୁନିଭର୍ସିଟି, ଆଉ ଏ ଗ୍ରେଡ୍ ରେଟିଂରେ ବି ଅଛି। ଏହାର କୋର୍ସେସ୍ ଆଉ ସିଲାବସ୍ ଟୋଟାଲ୍ ଆମର ଓଡ଼ିଶାର ଷ୍ଟେଟ୍ ବିଏଡ଼୍ ସହିତ ପୁରା 80% ଇକ୍ୱିଭାଲେଣ୍ଟ ଅଛି। ଆଉ ଆକୁ କରିବା ଦ୍ୱାରା ଆମକୁ ବି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ମୁଁ ଯେତେବେଳେ କଲି ଆଡ଼ମିସନ୍, ମୁଁ ଗୁଗୁଲରେ ସର୍ଚ୍ଚ କଲି କି ଓଡ଼ିଶା ଭିତରେ କେଉଁ ଇନଷ୍ଟିଚ୍ୟୁଟ୍ଟା ଏଇଟା ପ୍ରୋଭାଇଡ଼୍ କରୁଛି, କୁରୁକ୍ଷେତ୍ର ୟୁନିଭର୍ସିଟି ଆଡ଼ମିସନ୍କୁ ପ୍ରୋଭାଇଡ଼୍ କରୁଛି, କିଏ କରୁଛନ୍ତି। ତ ମୁଁ ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲି ତ ଆମର 5-star ରେଟିଂ ଆସିଲା ସାଇ ଇନଷ୍ଟିଚ୍ୟୁଟ୍, ଯେଉଁଟାକି IRC ନୟାପଲ୍ଲୀରେ ଅଛି CRP। ଯେଉଁମାନେ ବି ଚାହୁଁଛନ୍ତି କୁରୁକ୍ଷେତ୍ର ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁକା, ତ ସେମାନେ କିଛି ୱରିଡ୍ ନ ହୋଇକି ସେମାନଙ୍କ ପାଇଁ ଟାଇମ୍ ଅଛି। ଜୁଲାଇ ଲାଷ୍ଟ ଯାଏଁକେ ଆମର ଜୁଲାଇ ମନ୍ଥଟା ରହୁଛି ଆଡ଼ମିସନ୍ ମନ୍ଥ, ରହୁଛି ଆଡ଼ମିସନ୍ ମନ୍ଥଟା। ତ ଆପଣମାନେ ଚାହିଁବେ ଯଦି ଆଡ଼ମିସନ୍ କରିବା ପାଇଁକା ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଅଲ୍ କ୍ୟାଟାଗୋରି ଅଫ୍ ଷ୍ଟୁଡେଣ୍ଟ ଆର୍ ଆଲାଉଡ଼୍ ଟୁ ଆଡ଼ମିଟ୍ ଇନ୍ କୁରୁକ୍ଷେତ୍ର ୟୁନିଭର୍ସିଟି। ତ ମୋ ଚଏସ୍ରେ କୁରୁକ୍ଷେତ୍ର ୟୁନିଭର୍ସିଟି ଇଜ୍ ଦ ବେଷ୍ଟ ୟୁନିଭର୍ସିଟି ଫର୍ ୟୋର୍ ବିଏଡ଼୍ କ୍ୟାରିୟର୍, ସୋ ଡୋଣ୍ଟ ୱରି, ପ୍ଲିଜ୍ କମ୍ ଆଣ୍ଡ ଜଏନ୍ ୱିଥ୍ ଅସ୍।